ସକାଳୁ ସକାଳୁ ପରିବା ପାଇଁ ହଉ ଯେଉଁ କାମରେ ହଉ ଆପଣ ବୁଲାବୁଲି ଯଦି କରୁଛନ୍ତି ଲୋକଙ୍କ ସହିତ ମିଶୁଛନ୍ତି ଏତେ ଭଲ ଭଲ ଲୋକ ଆପଣଙ୍କୁ ନଜରକୁ ଆସିବେ ତାଙ୍କ କଥା ଗୁଡ଼ିକ ଏତେ ଭଲ ଲାଗିବ। 2-3 ଦିନ ହେଲାଣି ପୁଅ ଲଗାଉଥିଲା ପାପା ଟିକେ ବୋଇତ କଖାରୁର ଫୁଲ ଆଣିବ ସେଗୁଡ଼ା ବଢ଼ିଆ ଲାଗେ ଏଇ ଟାଇମ୍ରେ ଆସେ। ମୁଁ କହିଲି ହଉ ଦେଖିବା। ଆଜି ସକାଳୁ କୃଷକ ବଜାର ଯାଇଥିଲି ସବୁ କିଣି ସାରିଲା ପରେ ନଜର ପଡ଼ିଲା ଗୋଟେ ସାଇକେଲରେ ବଡ଼ ଶିରାଟେ ଜଣେ ବାନ୍ଧିକି ବା ଝୁଡ଼ିଟେ ଜଣେ ବାନ୍ଧିକି ବୋଇତ କଖାରୁ ଫୁଲ ବିକୁଛନ୍ତି। ମୁଣ୍ଡରେ ଗୋଟେ ଗାମୁଛା ବାନ୍ଧିଛନ୍ତି ପଗଡ଼ି ଭଳିକି। ମୁଁ ଯାଇକି ପହଞ୍ଚିଲି। ଆଗରୁ 20 ଟଙ୍କା ବିଡ଼ା ନେଉଥିଲେ, 10ଟା ଦେଉଥିଲେ। ମୁଁ କହିଲି ଭାଇ ଗୋଟେ ବିଡ଼ା ବୋଇତ କଖାରୁ ଫୁଲ ଦିଅ। ଆଜ୍ଞା କହିକି ସେ ଆଉ ଜଣକୁ 50 ଟଙ୍କାର ଦେଲେ, 20 ଟଙ୍କାର ଆଉ ଜଣକୁ ଦେଲେ। ମୋତେ ସାଙ୍ଗେ ସାଙ୍ଗେ ଯେତେବେଳେ ଦେଲେ ମୋତେ 10 ଟଙ୍କା ଯେତେବେଳେ କହିଲେ ମୁଁ କହିଲି ତାହେଲେ ଆଉ ଗୋଟେ ଦେଉନାହାନ୍ତି, ଶସ୍ତା ହେଇଗଲାଣି। ପ୍ରାୟ ସରି ଆସିଲାଣି ଦେଖିଲି, କିନ୍ତୁ ମହୁମାଛି ଗୁଡ଼ା ବେଢ଼ିକି ରହିଛନ୍ତି ସେଇ ଯେଉଁ ଶିରା କଡ଼ରେ। ମୁଁ କହିଲି ଭାଇ ଆଉ ଦୂରରୁ ଟିକେ ବଢ଼େଇ ଦିଅ, ମହୁମାଛି କାମୁଡ଼ି ଦେବ ଆମକୁ। କହିଲା ନାଇଁ ନାଇଁ ଆପଣଙ୍କୁ ମୋଟେ କାମୁଡ଼ିବନି, ଏମାନେ ସବୁ ଏଇଠି ଅଛନ୍ତି। ମୁଁ କହିଲି ଏଇଠି ଅଛନ୍ତି ମାନେ ଇଏ କେଉଁଠୁ ଆଇଲେ? ମହୁମାଛିଙ୍କର ଅତି ପ୍ରିୟ ହେଉଛି କଖାରୁ ଫୁଲ। କହିଲେ ମୋ ଘର ପାଖରୁ ସେମାନେ ଆସିଛନ୍ତି ଗୋଡ଼େଇ ଗୋଡ଼େଇ ମୋ ସହିତ। ଲୋକଟି ଭାରି ଆଦରରେ କହୁଥାଏ। ମୁଁ କହିଲି ଗୋଡ଼େଇ ଗୋଡ଼େଇ ଆସିଛନ୍ତି, ଏଇଠି କ'ଣ ହେବ? ଆଉ 15 ମିନିଟ୍ ପରେ କଖାରୁ ଫୁଲ ସରିଯିବ। ନା କଖାରୁ ଫୁଲ ସରିଗଲେ କ'ଣ ହେବ? ସେମାନେ ପୁଣି ମୋ ସହିତ ଯିବେ। ମୁଁ କହିଲି ତମ ସହିତ ଯିବେ? ଏ ସିନା ଫୁଲରେ ଲାଗିକି ପଳେଇ ଆସୁଛନ୍ତି, ତମ ସହିତ କେମିତି ଯିବେ? ନା ମୁଣ୍ଡରେ ଯେଉଁ ପଗଡ଼ି ବନ୍ଧା ହେଇଛି ନା ତା ବାସ୍ନା ସେମାନେ ଜାଣନ୍ତି ବା ଗନ୍ଧ ତା ଜାଣନ୍ତି, ଆଉ ଶିରାର ଗନ୍ଧ ସେମାନେ ଜାଣନ୍ତି। ମୁଁ 7 କିଲୋମିଟର ଦୂରରୁ ଆଉ ଆସୁଛି ଏବଂ ମୁଁ ଯେତିକି ଯେତିକି ସାଇକେଲରେ ମାଡ଼ି ମାଡ଼ି ଚାଲିବି ସେମାନେ ଉଡ଼ି ଉଡ଼ି ମୋ ମୁଣ୍ଡ ପାଖରେ ଏଇ ଶିରା ପାଖରେ ଯିବେ। ମୋତେ ଭାରି ଭଲ ଲାଗିଲା ତାଙ୍କ କଥାଟା। ମୁଁ କହିଲି ଯାଇକି କ'ଣ କରିବେ? ନା ମୁଁ ସେମାନଙ୍କୁ ପାଳିଛି, କାରଣ ମୁଁ ଜାଣିଲି ବୋଇତ କଖାରୁ ଫୁଲରେ ସେମାନେ ଲାଗିକି ରହୁଛନ୍ତି। ଘରେ ବାକ୍ସ ମହୁ ପାଇଁ ବସେଇ ଦେଇଛି। ଶହ ଶହ ହଜାର ହଜାର ସଂଖ୍ୟାର ମହୁମାଛି ବର୍ତ୍ତମାନ ମୋ ଘରେ ଅଛନ୍ତି ଏବଂ ସେମାନେ ସେଇ ବାଡ଼ିକି ଯାଆନ୍ତି, ଫୁଲରେ ବସନ୍ତି। ଦିନ ତମାମ ସେ ଫୁଲରୁ ସେମାନେ ରସ ସଂଗ୍ରହ କରନ୍ତି ବା ମହୁ ସଂଗ୍ରହ କରିକି ଆଣିକି ତାଙ୍କ ଫେଣାରେ ବାକ୍ସରେ ବସନ୍ତି। ସେମାନେ ମୋ ଘର ଲୋକ ଭଳିଆ। ଆଉ ଯେଉଁଦିନ ମୁଁ ବିଲରୁ କାଟିବି ବା ବାଡ଼ିରୁ କାଟିବି ଫୁଲ, ସମସ୍ତେ ଦଳ ଦଳ ହେଇକି ସେ ଫୁଲ ସହିତ ଆସିବେ, ଶିରାରେ ବସିକି ମୋ ସହିତ ଏଇ କୃଷକ ବଜାର ଆସିବେ ଏବଂ ମୁଁ ଯେଉଁ ଘଣ୍ଟେ ବିକ୍ରିବି ଏଇ ଚାରିପଟେ ବୁଲିବେ ଏବଂ ତାପରେ ପୁଣି ଫେରିକି ଖୁସିରେ ଘଣ୍ଟେ ପରେ ମୋ ସହିତ ଯିବେ।